ସମସ୍ତ ଫେସବୁକ୍ ବନ୍ଧୁମାନଙ୍କୁ ଶୁଭ ସକାଳ। ଆପଣମାନେ ଜାଣିଥିବେ, ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାବୁ ଦୁଇ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ଅପା ଏବଂ କନକ ବର୍ଦ୍ଧନ ସିଂଦେଓଙ୍କୁ ଦୁଇଟି ବଡ଼ ଦାୟିତ୍ୱ ଦେଲେ ଯେ ଦୁଇ ଜଣ ସାଧାରଣ ଲୋକଙ୍କୁ କିପରି ଲୁଟି ବିଜେପିର ପାର୍ଟି ଫଣ୍ଡସ୍ ବଢ଼େଇବେ। ତ ଯେହେତୁ କନକ ବର୍ଦ୍ଧନ ସିଂଦେଓ ଜଣେ ଚାଲାକି ଲୋକ, ତେଣୁ ସିଏ କ'ଣ କଲେ ନା ଆଗେ ଇଲେକ୍ଟ୍ରିକ୍ କମ୍ପାନୀକି ଧରିଦେଲେ। କାରଣ ଆପଣମାନେ ଜାଣିଥିବେ, ଇଲେକ୍ଟ୍ରିକ୍ କମ୍ପାନୀ ପୂର୍ବରୁ ଯେଉଁ ଜେନେରାଲ ମିଟର ଲଗାଉଥିଲା, ତ ସେ ମିଟରରେ ଯଦି କୌଣସି ସାଧାରଣ ବ୍ୟକ୍ତିର 500 ଟଙ୍କା ବିଲ୍ ଆସୁଥିଲା, ଏବେ ସ୍ମାର୍ଟ ମିଟର ଲଗାଇଲା ପରେ 700, 800, 1000, 1200 ଏଭଳି ଆସୁଛି। ତ କନକ ବର୍ଦ୍ଧନ ସିଂ ତ କ'ଣ କଲେ ନା ସ୍ମାର୍ଟ ମିଟରକୁ ବାଧ୍ୟତାମୂଳକ କରିଦେଲେ। ଏବେ ପ୍ରତ୍ୟେକ ପରିବାର 300, 400, 500 ଯାହାହେଲେ ଅଧିକ ଦେବାକୁ ପଡ଼ିବ। ତ ସେପଟେ ତାଙ୍କର କାମ ହେଇଗଲା। ତ ଏପଟେ ପ୍ରଭାତୀ ଅପା ଆମର ଚିନ୍ତାରେ ଯେ ସିଏ କ'ଣ କରିବେ। ତ ଏଇ ସମୟରେ ଓଡ଼ିଶାବାସୀ ସମସ୍ତେ ମନ ଦୁଃଖ ଯେ ସ୍ମାର୍ଟ ମିଟର ଲଗେଇଲା ପରେ ଏଇନା 300, 400 ଟଙ୍କା ଏକ୍ସଟ୍ରା ଆଣି କେଉଁଠୁ ଦେବେ? ତ ଭାବିଲେ, ଯେଉଁ ସୁଭଦ୍ରା ପଇସା ସେମାନେ ଦେଉଛନ୍ତି, ତାକୁ ଏଇପଟେ ନେଇଯିବେ। ଆଉ ଏଇଭଳି ଭାବି ମନ ଦୁଃଖ କରୁଥିଲା ବେଳେ ପ୍ରଭାତୀ ଅପା ସଡନ୍ ଗୋଟେ ଘୋଷଣା କଲେ ଯେ ଯୌତୁକ ପ୍ରଥା ବନ୍ଦ। ଯୌତୁକ ପ୍ରଥା ତ ବନ୍ଦ ଥିଲା ପୂର୍ବରୁ, କିନ୍ତୁ ଆଇନକି କଡ଼ାକଡ଼ି କରିବା ପାଇଁ ଆଉ ଟିକେ ଜୋର କଲେ। ତ ଯେଉଁ ପରିବାରରେ ଝିଅ ଥିଲେ, ସେ ବାପା ମା ମାନେ ଖୁସି ହେଇଗଲେ। କହିଲେ, ଯାହା ହଉ, ଗୋଟେ ପ୍ରଭାତୀ ପରିଡ଼ା ଆମର ଯେ ଉପମୁଖ୍ୟମନ୍ତ୍ରୀ, ସିଏ ଆମ ପାଇଁ ଗୋଟେ କିଛି ରିଲାକ୍ସ କଲେ। କାରଣ ବର୍ତ୍ତମାନ ଯେଉଁ ଜ୍ୱାଇଁ ପୁଅଙ୍କୁ ଯେଉଁ ପଇସାଟା ଆମେ ଦେଇଥାନ୍ତେ, ତାକୁ ବର୍ତ୍ତମାନ ଆମେ ଧୀରେ ଧୀରେ ଇଲେକ୍ଟ୍ରିକ୍ କମ୍ପାନୀକି ଦେଇଦେବା, ଆଡ଼ଜଷ୍ଟ ହେଇଯିବ। ଆଉ ତ ଏଇ କଥା ଭାବୁଥିଲା ବେଳେ ପ୍ରଭାତୀ ଅପା କହିଲେ, ମୁଁ କ'ଣ ପଇସା ଆପଣଙ୍କର ବଞ୍ଚେଇଲି ଆପଣ କନକ ବର୍ଦ୍ଧନ ସିଂ ଦେବାକୁ ଦେବା ପାଇଁ? ଆରେ, ଆମର ମୋଦି ସରକାର, ବିଜେପି ସରକାର ଯେଉଁଭଳି ଭାବରେ ଅର୍ଥନୀତିକୁ ଦୁର୍ବଳ କରିସାରିଲେଣି, ବର୍ତ୍ତମାନ ଫେବୃଆରୀ ମାସରୁ ସୁନା ଦର 1 ଲକ୍ଷ ପାର କରିବ। ତ ଆପଣ ସେ ଯେଉଁ ଯୌତୁକ ପଇସାଟା ଜ୍ୱାଇଁ ପୁଅକୁ ଦେଇଥାନ୍ତେ, ସେଟା ଆପଣ ସୁନା ଦୋକାନୀକି ଦେବେ। ତ ସୁନା ଦୋକାନୀରୁ ଏଟା ଆମେ ଆମର କେମିତି କ'ଣ ନେବା କଥା ଆମେ ନେବୁ। ତେଣୁ ବର୍ତ୍ତମାନ ସାଧାରଣ ଲୋକ ବେହୋସ। ଧନ୍ୟବାଦ।